ताजा खबर और मनोरंजन कार्यक्रम देखने को आम यूट्यूब चैनल कोरापुट लाइव को सब्सक्राइब करूँ आ खबर प्रथम देखने को बेल आइकन ऊपर क्लिक करूँ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି ଫେସନ୍ କିଙ୍ଗ ଦ ଲିଡିଂ ଗାର୍ମେଣ୍ଟ ସପ୍ ରଜାନଗର ଛକ ଜୟପୁର ଓ କିରଞ୍ଜ ମୋବାଇଲ ଦ ଲିଡିଂ ମୋବାଇଲ ସପ୍ ମେନ୍ ରୋଡ୍ ଜୟପୁର। ତିନୋଟି ରାଜ୍ୟରେ କଂଗ୍ରେସ ବିଜୟ ହେଇଛି, ସେଥିପାଇଁ ସମସ୍ତ ସେ ଅଞ୍ଚଳର ସମସ୍ତ କଂଗ୍ରେସ ଭାଇ ଭଉଣୀମାନଙ୍କୁ ତଥା ଆମର ଯିଏ ନେତା ରାହୁଲ ଗାନ୍ଧୀଙ୍କୁ ଏ ବିଜୟ ପାଇଁ ତାଙ୍କୁ ସମ୍ମାନ ସହ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ସମ୍ମାନ ସହ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି କୋରାପୁଟ ଜିଲ୍ଲା ତରଫରୁ ଏବଂ ଓଡ଼ିଶାର ସ୍ପୋକ୍ସମ୍ୟାନ୍ ତରଫରୁ ମଧ୍ୟ ମୁଁ ତାରାପ୍ରସାଦ ବାହିନୀ ପ୍ରତି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କଂଗ୍ରାଚୁଲେସନ୍ ଜଣାଉଛି। ଏବଂ ଯେଉଁ କଥା ଛତିଶଗଡ଼ରେ ମୁଁ ଯାଇଥିଲି, ମୁଁ ଏ ଅବସ୍ଥାରେ ପଡ଼ନ୍ତି, କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ ସାଙ୍ଗରେ ରହିଛି ଆଉ ରହିବ। ପୁନର୍ବାର ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବକ୍ତବ୍ୟ ଶେଷ କରୁଛି।